ହଠାତ୍ ଆଜି ମେଡିକାଲ କଣ ପାଇଁ ଯିବାକୁ ପଡିଲା ଆମକୁ? ଭିଡିଓଟିକୁ ଶେଷ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ। ସାଙ୍ଗମାନେ, ଆଜି ଥିଲା ମୋର ହେୟାର ୱାଶ ଡେ। ତ ସେଥିପାଇଁ ମୋର ସବୁ ସାମଗ୍ରୀ ମାନ ହାତରେ ଧରି ଚାଲି ଯାଇଥିଲି ସୂର୍ଯ୍ୟ ଦେବତାଙ୍କ ସାମ୍ନାରେ ଟିକେ ମୁଣ୍ଡ ସଫା କରିବା ପାଇଁ। କାରଣ ମୁଁ ହେଉଛି ବହୁତ ବୁଦ୍ଧିଆ। ସେଇଠି ମୁଣ୍ଡ ସଫା କରିବି ଆଉ ଚୁଟି ବି ଶୁଖେଇ ଦେବି, ଏକାଥରେ ସରିବ। ଗୋଟେ ଗୁଳିରେ ଦୁଇଟା ଶିକାର କରିବି। କଣ ସାଙ୍ଗମାନେ, ତାହେଲେ ମୁଁ ଚାଲାକ ନା? ତାପରେ ହେୟାର ୱାଶ କରି ସାରିଲା ପରେ ମୁଁ ଠାକୁର ପୂଜା ସାରି ପୁଣି ଚାଲି ଆସିଥିଲି ଛାତ ଉପରକୁ ଚୁଟି ଶୁଖେଇବା ପାଇଁ। ସବୁଠୁ ବଡ ପ୍ରୋବ୍ଲେମ ହଉଛି ଚୁଟି ଶୁଖେଇବା। ଭାବୁଛି ତ କେବେ କେବେ କାଟିକି ଉଡେଇ ଦେବି। ପୁଣି ଏତେ ଭଲ ପାଏ ମୁଁ ମୋ ଚୁଟିକୁ ଯେ ଆଉ କାଟିବା ପାଇଁ ସାହସ ହଉନି କି ହାତ ଯାଉନି। ନାରୀର ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି କେଶରେ। ସେଥିପାଇଁ ଏଇଆ ଭାବି ଯେତେ କଷ୍ଟ ହେଲେ ବି ସେ ବାଳ ପୁଳାକ ରଖିବାକୁ ପଡୁଛି। ଆଉ ତାପରେ ଭାତୃଦେବଙ୍କୁ ଧରି ଚାଲି ଯାଇଥିଲୁ ଆମେ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟକୁ, ଟିକେ ଦେହର ଚିକିତ୍ସା କରେଇବା ପାଇଁ, ସୂର୍ଯ୍ୟ ଦେବତାଙ୍କର କଅଁଳ କିରଣର ମଜା ନେଇ ନେଇ। ତ ସାଙ୍ଗମାନେ, ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡିଓଟିକୁ ଲାଇକ୍ କରିବେ। ଦେଖା ହବ ନେକ୍ସଟ ଭିଡିଓରେ। ତାହେଲେ ରହୁଛି, ଟାଟା।